ଖୁଦୁରୁକୁଣୀ ଏହି ଓଷା ପଛରେ ଏକ ଦୁଃଖଦ ଏବଂ ଭାବପୂର୍ଣ୍ଣ କାହାଣୀ ଅଛି। ସାଧବ ଧନେଶ୍ୱରଙ୍କର 7 ପୁଅ, 7 ବୋହୂ ଏବଂ ଗୋଟିଏ ଅଲିଅଳି ଝିଅ ତପୋଇ। ଏକଦା ତପୋଇ ଦୁଷ୍ଟ ବ୍ରାହ୍ମଣୀ କଥାରେ ପଡି ପିତାଙ୍କ ପାଖରେ ସୁନାର ଚାନ୍ଦ ଗଢିବା ପାଇଁ ଅଳି କଲେ। ଚାନ୍ଦଟି ପୂରଣ ହେବା ପୂର୍ବରୁ ପିତା ଏବଂ ମା ତାଙ୍କୁ ଛାଡି ଚାଲିଗଲେ। ଏହାପରେ ତପୋଇଙ୍କର ସମସ୍ତ ରକ୍ଷଣ ବେକ୍ଷଣ ଭାଇ ଓ ଭାଉଜଙ୍କ ହାତରେ। ଭାଇମାନେ ସମୟର ସହ ତପୋଇଙ୍କ ଦାୟିତ୍ୱ ଭାଉଜମାନଙ୍କ ହାତରେ ଦେଇ ବାଣିଜ୍ୟ ପାଇଁ ଦୂର ଦେଶକୁ ଗଲେ। ଭାଇମାନଙ୍କ ଅନୁପସ୍ଥିତିରେ ଜଣେ ବିଧବା ବ୍ରାହ୍ମଣୀର ପ୍ରରୋଚନାରେ ଭାଉଜମାନେ ତପୋଇଙ୍କୁ ବହୁତ ନିର୍ଯାତନା କଲେ। ଏପରିକି ତାଙ୍କ ଦ୍ୱାରା ଛେଳି ଚରାଇବା ସହ ମୂଷା ଖାଉଥିବା ଖୁଦକୁ ଖାଇବାକୁ ଦେଲେ। କେବଳ ସାନ ଭାଉଜ ନୀଳେନ୍ଦ୍ରୀକୁ ଛାଡି ସମସ୍ତେ ନିର୍ଯାତନା କରୁଥିଲେ। ଥରେ ତପୋଇ ବଡ ଭାଉଜଙ୍କ ପ୍ରିୟ ଛେଳି ଘରମଣିକୁ ହଜେଇ ଦେଇଥିଲେ। ଭାଉଜଙ୍କ ଠାରୁ ମାଡ଼ ଗାଳି ଖାଇଲା ପରେ ଘୋର ଅନ୍ଧକାର ରାତିରେ ଘରମଣିକି ଖୋଜୁ ଖୋଜୁ ଦେଖିଲେ କିଛି ପିଲା ଗୋଟେ ଜାଗାରେ ପୂଜା କରୁଛନ୍ତି। ସେ ସେଠାରେ ପହଞ୍ଚି ଠାକୁରଙ୍କ ପାଖରେ କାନ୍ଦିଥିଲେ ଏବଂ ପୂଜା ଶେଷ ପରେ ସେ ଘରମଣିକୁ ଫେରି ପାଇଥିଲେ। ସେବେଠାରୁ ତପୋଇ 4ରୁ 5 ପାଳି